ଗଣେଶ ଆଗେ ଆଗେ ଚାଲିଛନ୍ତି, ଆମେ ଯୋଉଠି ଯାଉଛେ ସେଠି ଟିକେ ରାସ୍ତାର ଟିକେ କନେକ୍ସନ୍ଟା ଭଲ ନାହିଁ, ବହୁତ ଖରାପ ରାସ୍ତା। ଗଣେଶ ଆଗେ ଆଗେ ଚାଲିଛନ୍ତି, ଆଉ ଭ୍ୟୁ ଦେଖିପାରୁଥିବେ ପୁରା ଶୂନଶାନ। ସାଇଡ଼ରେ ଗୋଟେ କେନାଲ ଚାଲିଛି, ତା ପାଖାପାଖି ରାସ୍ତା। ଆମେ ଯାଉଛେ କାହ୍ନା ଭାଇଙ୍କ ଫାର୍ମ, ଦେଶୀ ଫାର୍ମ। ରାସ୍ତା କିନ୍ତୁ ବହୁତ ଖରାପ, ଫାର୍ମ ପାଇଁ ତ ଉପଯୋଗୀ ନୁହଁ। ସବୁ ଇଲେକ୍ଟ୍ରି କନେକ୍ସନ୍ ସବୁ ଇଏ ଅଛି, ବହୁତ ଭଲ। ଦୁଇଟା ଫାର୍ମ ଅଛି, କିନ୍ତୁ ଟିକେ ରାସ୍ତାଟା ଭଲ ହେଇଗଲେ ବହୁତ ଭଲ ହୁଅନ୍ତା। ଆଉ ଜଣେ ବେପଟେ କ'ଣ କଲେଣି, ପୋଖରୀ ପୋଖରୀ ଘାଟି। ଏଇଟା ଟିକେ ପାଣିଟା ଉପର ମଥାରେ ବଧିର ଅଛି, ସେଥିପାଇଁ ପାଣିର ବାହାରଟା ବହୁତ ଜୋରସେ ଅଛି। ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇଟା ଅଲଗା ଜଣେ ଭାଇଙ୍କର ଫାର୍ମ, କମଳା ଭାଇ। ତାଙ୍କ ଫାର୍ମ ବିଷୟରେ ଆଉ କେବେ ଦେଖିବା କହିବା, ତା ଭିତରେ ଭିଡ଼ିଓ କରି ନିହାତି ପକେଇବା। ଏଇଟା ଗୋଟେ ଫାର୍ମଟା, ତା ଉପରେ ମାଛ ପୋଖରୀ କିଛି ଅଛି, ବ୍ରଏଲର ଫାର୍ମ। ଏଇଟା କେବେ ପଛେ କରିବା, ଆଜି ଆମେ ଏପଟେ ଯିବା ଭାଇଙ୍କ ଫାର୍ମକୁ। ତ ଯିବା, ରାସ୍ତାଟା ବହୁତ କ୍ରିଟିକାଲ। ହଁ ହଁ, ଭୁଲିଗଲି, ଭାଇ କାହ୍ନା ଭାଇ ଆଉ ତାଙ୍କର ଦେଶୀ ଫାର୍ମଟା, ମାନେ ଦେଶୀ କୁକୁଡ଼ା, ଦେଶୀ ଛେଳି, ମାଛ ଆଉ ଏମିତି। ସେ ବହୁତ ଇମ୍ପୋର୍ଟେଡ୍ ପନିପରିବା ବି ଚାଷ କରନ୍ତି। ଏବେ ଟିକେ ବର୍ଷା ଦିନ ପାଇଁ ଘାସ ଅଧିକା ଦୁଷେ, ସେ ଟିକେ ଭଲ ଇଏ ନାହିଁ, ନହେଲେ ବହୁତ ଭଲ ଫାର୍ମଟା। ଆସିବା ଆନନ୍ଦ ଦେଶୀ ଫାର୍ମ, ଏଠାରେ ଦେଶୀ କୁକୁଡ଼ା, ଦେଶୀ ଅଣ୍ଡା, ଦେଶୀ ଛେଳି, ମାଛ ମିଳେ। ମୋବାଇଲ ନମ୍ବର 9040226692। ବହୁତ ଦିନ ପରେ ଆମ ଏରିଆରେ ବଡ଼ ଦେଶୀ ଫାର୍ମ ଦେଖିବାକୁ ପଡ଼ିଲା। ବି ଦେଶୀ କୁକୁଡ଼ା ରଖିବାର ସିଷ୍ଟମ୍ ବି ଭଲ, ଗାଁରେ ବାଡ଼ି କରିଦେଇଛନ୍ତି। ଭାଇ କେତେ ଅଛନ୍ତି? ଇଏ 250, ପୁରା 250 ଷ୍ଟକ୍। ଭଲ, ତା ଗୁଡ଼ାଟା ଫଡ଼ିଆର ଫଡ଼ିଆର ସେ ହେଇଯିବ, ସେ କିଛି କଥା ନାହିଁ। ହଉ ନେବେ, ତୁ ଭିଡ଼ିଓ କର, ମୁଁ ଧରି ଦେଉଛି। ଆଜି ବୁଲି ବୁଲି ବାଛି ବାଛି ଭଲ ଭଲ ଦେଶୀ କୁକୁଡ଼ା ଧରିକି ନେବି, ଫାର୍ମରେ ରଖିବା। ଭାଇଙ୍କ ଚାଟି ବହୁତ କୁକୁଡ଼ା, ଭାଇ ସେଇ କୁକୁଡ଼ାଟେ ଦେଖିବ, ଭଲ ଭଲ ଧରି କରୁନାହାନ୍ତି ଭାଇ। ପଳେଇଲା ପଳେଇଲା, ହଁ ସେପଟେ ସେପଟେ, ହଁ କୁକୁଡ଼ାଗୁଡ଼ା ଏତେ ଉଡ଼ୁଛନ୍ତି ନା, ଧରିବା ମହା ମୁସ୍କିଲ ହେଇଯାଉଛି। ଉପରେ ବି କୁକୁଡ଼ା ଅଛନ୍ତି, ରହିବା ପାଇଁ ଭଲ ଭାଇ ସେଟଅପ୍ ଟି ଯେଉଁ କୁକୁଡ଼ାମାନଙ୍କର ବନେଇଛନ୍ତି, ବହୁତ ବଢ଼ିଆ ହେଇଛି। ସେଟା କିନ୍ତୁ ଭାଇ ଖାଇବା ପାଇଁ ନୁହଁ, ନା ନା ସେଟା ମୋର ଖାଇବା ପାଇଁ ଦରକାର ନାହିଁ। ସେ ମାନେ ଭଲ ଗଞ୍ଜାମି ଭଲ ଦେବ।
भाई चल कान्ना भाई जो फार्म रास्ता तो पूरा टे बर्षा दिन खराब टे भाई फार्म टे सात एकर जगार दुईटी पोखरी अच्छे ए बर्षा दिन चारिपटे टे घास बुदा गुड़ाक बड़ बड़ हो जाए बस देखिए यहाँ भाई देसी कुकुड़ा फार्म भल लोकेशन फार्म भाई रही समरसल ये कि ग्रीन हाउस कर तला भाई पकड़ भाई पूरा अच्छे प्रॉपर्टीटा बहुत बड़ा भाई जो घास से घास सफा करने कह बोधे चालीसटा पाखापाखि मजूरी लगे आू भ्यू तो देख पारे वाटर भ्यू आउ भाई बैक पेसन प्रो दिल्ली रो ଛଅଶହ
ଆସିବା ଆନନ୍ଦ ଦେଶୀ ଫାର୍ମ, ଏଠାରେ ଦେଶୀ କୁକୁଡ଼ା, ଦେଶୀ ଅଣ୍ଡା, ଦେଶୀ ଛେଳି ମାଛ ମିଳେ। ମୋବାଇଲ ନମ୍ବର 9040226695। ଆଉ ଗଣେଶ ଆମର କୁକୁଡ଼ା ଧରିକି ଚାଲିଛନ୍ତି। ଭାଇ ଆମକୁ ଗୋଟେ ଡ୍ରାଗନ୍ ଫ୍ରୁଟ୍ର ବି ଗଛ ଗିଫ୍ଟ କଲେ। ଯାହା ହଉ ଏବେ ଆମେ ଘରକୁ ଯିବା, ଏବେ ଏବେ ଥାଉ। ରାସ୍ତାଟା ତ ବହୁତ କ୍ରିଟିକାଲ ଆଉ।